ଉପାନ୍ତରେ ବିଚ୍ଛୁରିତ ପାରମ୍ପରିକ କଳାର ମହକ। ପିଢ଼ି ପରେ ପିଢ଼ି ଧରି ଏହି କଳା କାରିଗରୀକୁ ବଞ୍ଚାଇ ରଖିଛନ୍ତି ନବରଙ୍ଗପୁର ଜିଲ୍ଲାର କିଛି ହସ୍ତଶିଳ୍ପୀ ପରିବାର। ଅନୁରୂପ ଭାବେ ଦେବାଦେବୀଙ୍କ ଆଭୂଷଣ ଓ ସାଜସଜ୍ଜା ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀର କାହାଣୀ ତିଆରି କରିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରା ଗ୍ରାମର ପ୍ରହ୍ଲାଦ ବଞ୍ଜରା ଓ ତାଙ୍କର ପରିବାର। ପ୍ରହ୍ଲାଦ ନିଜର ବାପା ଦାଦୀଙ୍କ ଠାରୁ ଏହି କଳାକୁ ଆୟତ୍ତ କରି ଜୀବିକାର ଉତ୍ସ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଆୟୋଜିତ ଠାକୁରାଣୀ ଓ ମଣ୍ଡେଇ ଯାତ୍ରା ସମୟରେ ଲୋଡ଼ା ପଡ଼ୁଥିବା ହାତ ତିଆରି ପୋଷାକ ଓ ଅନ୍ୟାନ୍ୟ ସାମଗ୍ରୀ ପାଇଁ ଲୋକେ ତାଙ୍କ ଉପରେ ନିର୍ଭର କରନ୍ତି। ଦ୍ୱାର ମୁହଁରୁ ଆସି ଏସବୁ ସାମଗ୍ରୀ କିଣି ନେଇଥାନ୍ତି। ଜିଲ୍ଲାରେ ଆଉ କୌଣସି ଶିଳ୍ପୀ ଏଭଳି ପୋଷାକ, ମୁକୁଟ, କିରିଟି ଓ କମରପଟି ତିଆରି କରୁନଥିବା ବେଳେ ଡଙ୍ଗରା ଗାଁର କେତେକ ବଞ୍ଜାରା ପରିବାର ଶେଷ ଶିଳ୍ପୀ ଭାବେ ଏହାକୁ ବଞ୍ଚାଇ ରଖିଛନ୍ତି। আমার বাপা দাদি করি করি পুনি পুরসা ধরি করি এ কাম করি করি এ পর্যন্ত অছু এবে তো যদি আমি করছু আজ্ঞা মাত্র সবু এতে দিনে জগদলপুর ଯିବୁ রায়পুর ଯିବୁ সুতা কিনবু দর্পণ কিনবু গোটে লোকটা ড্রেস হেলে গোটে মাস হচ্ছে ড্রেস করবা পাই ଏ ସାର୍ଟ ପ୍ୟାଣ୍ଟ ତାର ହେବା ପାଇଁ ଆମକୁ ଟିକେ ରେଟ୍ ବାଟ ଟିକେ ହେଲେ କି ନହେଲେ କିଛି କିଛି ନା କିଛି ହେଲେ ସୁବିଧା ହେତା। ଏବାଦ ବି ଲାଠି କୁର୍ଚି କମର ପଟା ବୋଲା ପରିସା ବିମାନରେ ବି ତିଆରି କରୁଛୁ ଆଉ ଶ୍ରୀରାମନ ଯୋଉଟା ନାଚବେ କୋର୍ଡା ଫୋର୍ଡା ସେ ସବୁ ସାମାନ ତିଆରି କରୁଛୁ ସାର୍। ଅସୁବିଧା କ'ଣ ହଉଛି ତମକୁ? ଅସୁବିଧା ବୋଲେ ହାତରେ ସିଲେଇବା ପଡୁଛି ସାର୍। କିଛି ସୁବିଧା କିଛି ବୋଲା ପରେ ନାହିଁ, मेसिन नहीं किसी नहीं। हमारे दादा दादी मन तो सिलाई करते रहे थे, लगी सीख लो यार सिलाई कर दिख ले तो पैसा मिलसी न तो ना मिले बल्ला में कम रेट। हम तो गरीब लोग, हम पे जमीन नहीं बाड़ी नहीं किसी नहीं कर ले सरकार बाटले बुझ ले सुविधा है नहीं। କାଚ କଉଡ଼ି ଆଉ ରଙ୍ଗୀନ ରେଶମୀ ସୂତାରେ ଝଲସୁଛି ଦେବଦେବୀଙ୍କ ଅଳଙ୍କାର। ପିଢ଼ି ପିଢ଼ିର ଏହି କଳାକୁ ଉଜ୍ଜୀବିତ ରଖିବା ପାଇଁ ଦେଖି ହେଉଛି ବଞ୍ଜାରା ପରିବାରର ନିଷ୍ଠା। ବର୍ଷା 4 ମାସ ବାଦ ଦେଲେ ଅବଶିଷ୍ଟ 8 ମାସ ଏଭଳି ଆଖି ଝଲସା ହସ୍ତଶିଳ୍ପରେ ନିୟୋଜିତ ରହନ୍ତି ପରିବାରର ମହିଳା ଓ ପୁରୁଷ। ପଡ଼ୋଶୀ ଛତିଶଗଡ଼ର ଜଗଦଳପୁର ଓ ରାୟପୁରରୁ ସେମାନେ ଏହାର କଞ୍ଚାମାଲ କିଣନ୍ତି। କଉଡ଼ି, କାଚ ଓ ଭିନ୍ନ ଭିନ୍ନ ରଙ୍ଗର ରେଶମୀ ସୂତା କିଣି ଆଣନ୍ତି। ପର୍ବପର୍ବାଣୀ ଓ ଯାନିଯାତ୍ରାରେ ଲୋଡ଼ା ପଡ଼ୁଥିବା ପୋଷାକ ଓ ଅଳଙ୍କାରଗୁଡ଼ିକୁ ଦୃଷ୍ଟିରେ ରଖି ଆରମ୍ଭ ହୁଏ ସିଲେଇ। ହାତ ପାପୁଲି ସହିତ ଛୁଞ୍ଚିର କୁସ୍ତି ଭିତରେ ଜୀବନ୍ତ ହୁଏ କଳା। ରଙ୍ଗୀନ କପଡ଼ା ଉପରେ କଉଡ଼ି ଓ ଖଣ୍ଡ ଖଣ୍ଡ ମିରର ଲଗାଯିବା ପରେ ସୃଷ୍ଟି କରେ ମିରାକଲ। ଗୋଟିଏ ଚରିତ୍ର ପାଇଁ ପୁରା ପୋଷାକ ସିଲେଇ ପାଇଁ ଲାଗେ ମାସାଧିକ ସମୟ। ଏସବୁ କାମରୁ ବାର୍ଷିକ 60 ରୁ 70 ହଜାର ରୋଜଗାର ହୋଇଥାଏ। କୁଟୀର ଶିଳ୍ପର ଡେଭଲପମେଣ୍ଟ ପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାର ତରଫରୁ ବିଭିନ୍ନ ପ୍ରକାର ସ୍କିମ୍ ବି ଅଛି, କିନ୍ତୁ ଆବଶ୍ୟକତା ଅଛି ଏମାନଙ୍କର ଯେଉଁ କାମ ତାର ଆଡ଼ଭର୍ଟାଇଜର ମାର୍କେଟିଂର। ସରକାର ଯଦି ସ୍ୱତନ୍ତ୍ର ଭାବରେ ଏମାନଙ୍କର ଉପରେ ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ এই ଅଞ୍ଚଳ ଆହୁରି ସେମାନଙ୍କର ଯୋଗୁଁ ସୁପ୍ରସିଦ୍ଧ ହେବ। दिन के तिके 100 टका लगा पड़सी है तिकर बुती बिक्री तो ना है बोले अनगर मोल देल तो बिक्री है ता नहीं से मन के काटा करले सरकार बाटले बोलना मांग तो मशीन गोटला लागले होता मिलले होता आ सुदा सूती फोन तो देता ही नहीं सूजी सूत हां सब गोपापन सिलबयात गोपापने मायर गोपा सिलबयात हटा मन पने कत सुंदर जुड्डी मन बांधबई। ଉପାନ୍ତରେ ଏହି ଶିଳ୍ପୀମାନଙ୍କ ନିକଟରେ ପ୍ରତିଭା ଅଛି, କିନ୍ତୁ ଆବଶ୍ୟକୀୟ ସରକାରୀ ପ୍ରୋତ୍ସାହନ ନାହିଁ। ତାଲିମ, ମେସିନ ଓ ବଜାର ସୁଯୋଗ ମିଳିଲେ ବଦଳି ପାରନ୍ତା ଏହି କାରୁଶିଳ୍ପୀଙ୍କ ଭାଗ୍ୟ। ଡାବୁଗାଁରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।